ଦେଖନ୍ତୁ, ଯେଉଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାରିପଦା ଗସ୍ତ ଥିଲା, ବାରିପଦା ଗସ୍ତ ସମୟରେ ଯେଉଁ ବିଜେପି କର୍ମୀମାନଙ୍କୁ ଯେଭଳି ଭାବରେ ବିଜେଡ଼ି କର୍ମୀମାନେ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଅମାନୁଷିକ ଭାବରେ ଯେଉଁ ତାଙ୍କୁ ଲହୁଲୁହାଣ କରିଛନ୍ତି ଏବଂ ସେମାନେ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଆଜି ସେହି ପରିପ୍ରେକ୍ଷୀରେ ବିଜେପି ତରଫରୁ ଆଜି ଏଠାରେ ଯେଉଁ ଦେଖନ୍ତୁ ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ ଯେ ବାରିପଦା ଟାଉନ୍ ଥାନା ସମ୍ମୁଖରେ ଏଠାରେ ଧାରଣା ଦିଆଯାଇଛି, ଶତାଧିକ ଯେଉଁ ବିଜେପି କର୍ମୀମାନେ ଅଛନ୍ତି ଏଠାରେ ଆସି ଧାରଣା ଦେଇଛନ୍ତି, ଧାରଣାରେ ବସିଛନ୍ତି, କିଭଳି ଭାବରେ ଯେଉଁ ଅଛନ୍ତି ଅଭିଯୋଗ ଯେଉଁ ଅଭିଯୁକ୍ତମାନଙ୍କୁ କିଭଳି ଭାବରେ ଶୀଘ୍ର ତାଙ୍କୁ ଗିରଫ କରାଯିବ ଏବଂ ଯେଉଁ ଅଛି ଯେଉଁ ସମ୍ବିଧାନର ନିୟମ ଅନୁସାରେ ଯେମିତି ଭାବରେ ବିରୋଧ ପ୍ରଦର୍ଶନ ସମୟର ବିରୋଧ ସମୟରେ ଯେଉଁ ଗୁଣ୍ଡାରାଜ ହେଇଛି ସେ ଗୁଣ୍ଡାରାଜକୁ କିଭଳି ଭାବରେ ଦମନ କରାଯିବ ତାକୁ ନେଇକି ତମାମ ଜିନିଷକୁ ନେଇକି ଆଜି ବିଜେପି ପକ୍ଷରୁ ଏଠାରେ ଧାରଣା ଦିଆଯାଇଛି। ଆମ ସହିତ ଅଛନ୍ତି ଯେଉଁ ବିଜେପିର ଯୁବ ନେତା ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ଆଲୋଚନା କରିବା କ'ଣ ହେଲା ଆଜ୍ଞା ଆଜି ଘଟଣା, ତମାମ ଘଟଣା ଟିକେ ସୂଚନା ଦିଅନ୍ତୁ। ଗଣତନ୍ତ୍ର ଦେଶରେ ସମସ୍ତଙ୍କର ଅଧିକାର ଅଛି ବିରୋଧ ପ୍ରଦର୍ଶନ କରିବା ପାଇଁ। ଆଜି ଭୋର 4ଟାରୁ 5ଟା ଭିତରେ ପୋଲିସ ଯେପରି ଭାବରେ ଯୁବମୋର୍ଚ୍ଚା ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଘରେ ମାନେ ଡ୍ରଗ୍ସ ବେପାରୀ ଚୋର ଡକାୟତ ଭଳି ବ୍ୟବହାର କରିକି ସମସ୍ତଙ୍କୁ ଗିରଫ କରିକି ଥାନାରେ ବସେଇଲା, ଆଉ ଆମର ଯୁବ ଭାଇମାନେ ଯେମାନେ ଶାନ୍ତି ଶୃଙ୍ଖଳା ଭାବରେ ବିରୋଧ କରିବାକୁ ଯାଇଥିଲେ ସେମାନଙ୍କ ଉପରେ ମର୍ମାନ୍ତକ ଆକ୍ରମଣ କଲା, ତାହା ଏକ ନିନ୍ଦନୀୟ ଘଟଣା। ସେଥିପାଇଁ ଆଜି ଆମେ ଯେ ବିଜେଡ଼ିର ଗୁଣ୍ଡାମାନେ ଯେମାନେ ପିଟିଛନ୍ତି ଆମ ଯୁବମୋର୍ଚ୍ଚାର ଭାଇମାନେ ହେଲା ଘଟଣା କାହିଁକି ସେଠି ମାଡ଼ଗଣ୍ଡ ଗଣତନ୍ତ୍ର ଉପରେ ଏମାନେ ବିରୋଧ ପ୍ରଦର୍ଶନ କରିବାକୁ ଯାଉଛି। ସମସ୍ତଙ୍କର ଅଧିକାର ଅଛି ବିରୋଧ ପ୍ରଦର୍ଶନ କରିବା। ଆମର ବିଜେପିର ବି ବଡ଼ ବଡ଼ ନେତା ଆସିଲେ ବିଜେଡ଼ି ମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି, ଏଟା ଅଧିକାର ଗଣତନ୍ତ୍ରର ଗୋଟିଏ। କିନ୍ତୁ ଆଜି ବିଜେଡ଼ିର କାର୍ଯ୍ୟକର୍ତ୍ତା ଯୁବ ଛାତ୍ର କାର୍ଯ୍ୟକର୍ତ୍ତାମାନେ ଯେପରି ଭାବରେ ଆମ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କଲେ, ତାହା ବିଜେପି ଆଜି ଦୃଢ଼ ନିନ୍ଦା କରୁଛି। ସେଥିପାଇଁ ଆମେ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ଶୀଘ୍ର ଗିରଫ ନ କରାଯାଏ ମୁଖ୍ୟ ଆସାମୀମାନଙ୍କୁ ଯେମାନେ ଆମର କାର୍ଯ୍ୟକର୍ତ୍ତାକୁ ପିଟିକି ହସ୍ପିଟାଲରେ ପକାଇଛନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନ ଦୃଢ଼ କରିବୁ, ମୟୂରଭଞ୍ଜ ଯାକ ଆନ୍ଦୋଳନ କରିବୁ ଆମେ ଯଦି ସେମାନଙ୍କୁ ଶୀଘ୍ର ଗିରଫ ନ କରାଯାଏ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ରହୁଥିଲା କିଭଳି ଭାବରେ ଯେଉଁ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେଉଁ ଅଛନ୍ତି ଏଠାରେ ଆଉ ଜଣେ ମଧ୍ୟ ଯୁବନେତା ଅଛନ୍ତି, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ ପାଇଁ ଆଜି ଗଣ୍ଡଗୋଳ କ'ଣ ପାଇଁ ହେଲା ଆଉ କ'ଣ କହିବେ ସେ? ଆଜ୍ଞା ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧ କରିବାର ସମସ୍ତଙ୍କର ଅଧିକାର ଅଛି। ରାତି ନ ପାହୁଣୁ ଆମର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ପୋଲିସ ବାହିନୀ ଅତର୍କିତ ଉଠାଇ ଆଣିକି ଥାନାରେ ରଖିଲେ। ଆମର କିଛି ଯୁବମୋର୍ଚ୍ଚାର ଭାଇମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ବିଜେଡ଼ିର ଗୁଣ୍ଡାମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଇଟା ଗଣତନ୍ତ୍ରର ଆମର ଅଧିକାର ଅଛି, ଆମେ ବିରୋଧ କରିପାରିବୁ। କିନ୍ତୁ ଯେଉଁଭଳି ଭାବରେ ବିଜେଡ଼ିର ଗୁଣ୍ଡାମାନେ ଯୁବମୋର୍ଚ୍ଚାର ଭାଇମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ବର୍ତ୍ତମାନ ସେମାନେ ମେଡ଼ିକାଲରେ ସିରିୟସ୍ ଅବସ୍ଥାରେ ଅଛନ୍ତି। ତ ଆମେ ଏହା ପାଇଁ ନ୍ୟାୟ ପାଇଁ ଭାରତୀୟ ଜନତା ଯୁବମୋର୍ଚ୍ଚା ଦାବି କରୁଛି, ଆଗାମୀ ଦିନରେ ଯଦି ବିଜେଡ଼ିର ଗୁଣ୍ଡାମାନଙ୍କୁ ଗିରଫ କରାନଯାଉଛି ତାହେଲେ ଭାରତୀୟ ଜନତା ଯୁବମୋର୍ଚ୍ଚା ମୟୂରଭଞ୍ଜ ତରଫରୁ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ। ଦରକାର ହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ପ୍ରତି ମଣ୍ଡଳରେ ଆମେ ବିରୋଧ ପ୍ରଦର୍ଶନ କରିବୁ। ଏବଂ ଆଗାମୀ ଦିନରେ ଯେଉଁ ମନ୍ତ୍ରୀଙ୍କର ସବୁ କାର୍ଡ଼ ବାଣିଜ୍ୟର ଯୋଜନା ଅଛି ଆମେ ସବୁଥିରେ ବିରୋଧ କରିବୁ। ଏତିକି ନିଶ୍ଚିତ ପକ୍ଷେ ଦେଖନ୍ତୁ, ସିଧାସଳଖ ବିରୋଧ କରିବେ, ଆମ ସବୁ ଗହଣରେ ଅଛନ୍ତି, ମହିଳା ନେତ୍ରୀ ଅଛନ୍ତି, କ'ଣ କହିବେ ଆଜ୍ଞା ଆଜି ଆଜିର ଯେଉଁ ଘଟଣା ତମାମ ଘଟଣା ଥିଲା କିଭଳି ଭାବରେ ଥିଲା? ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାକୁ, କ'ଣ ଏମିତି ହେଇଗଲା ଆଜି, କାହିଁକି ଏମିତି ଆଜି ପହଞ୍ଚିଲା ଏମିତି କରିବାକୁ ଆପଣମାନଙ୍କୁ? ଦେଖନ୍ତୁ, ଏ ମହିଳା ବିରୋଧୀ ସରକାର, ଇଏ ହେଉଛନ୍ତି ଆପଣଙ୍କର ତାଙ୍କର ସରକାର ସମୟରେ ନାରୀ ନିର୍ଯାତନା, ଗଣଧର୍ଷଣ, ହତ୍ୟା ଏସବୁ ତାଙ୍କ ସମୟରେ ବଢ଼ିଛି। ଇଏ ଗୋଟେ ଗଣତନ୍ତ୍ର ଦେଶ, ଗଣତନ୍ତ୍ର ରାଷ୍ଟ୍ର ହିସାବରେ ଆମକୁ ପ୍ରତିବାଦ କରିବାର ଅଧିକାର ଥିଲା, ତ ଆମେ ପ୍ରତିବାଦ କରିବା ପାଇଁ ଯେତେବେଳେ ଆମେ ଗଲୁ, ଏ ବିଜେଡ଼ିର ଯେତିକି ଗୁଣ୍ଡା ସେ ରଖିଛନ୍ତି ନବୀନ ପଟ୍ଟନାୟକ, ସେ ଗୁଣ୍ଡା ଲଗେଇକି ପ୍ରତିବାଦ କରୁଥିବା ଆମର ଭାଇ ଭଉଣୀମାନଙ୍କ ପ୍ରତି ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି ଏବଂ ସିଏ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନକୁ ଦେଖିକି ସେ ଗୋଟେ ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼କୁ ଦେଖେଇକି ଲୋକମାନଙ୍କ ପାଇଁ ଇଲେକ୍ସନ ମାନେ ଭୋଟ କଲେକ୍ସନ ପାଇଁ ସେ ଆସିଥିଲେ, ଆଉ ଏଠି କିଛି ନୁହେଁ। ଯେତିକି କାର୍ଡ଼ ସେ କରୁଛନ୍ତି ସେଗୁଡ଼ାକ ସବୁ ମିଛ କାର୍ଡ଼, ଏଗୁଡ଼ାକ ଆଉ କିଛି ନୁହେଁ। ଇଏ ହେଉଛି ମହିଳା ବିରୋଧୀ ସରକାର, ଆଉ ଆଗାମୀ ଦିନରେ ସେ ଆପଣଙ୍କର ଯଦି ଆମ ମହିଳାମାନଙ୍କୁ ନ୍ୟାୟ ନ ମିଳେ କିମ୍ବା ମହିଳାମାନଙ୍କର ପ୍ରତି ଯଦି ଏସବୁ ଜିନିଷ ନ କମେ ତାହେଲେ ଆଜି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ। କାରଣ ଏ ଆଜି ପ୍ରତିବାଦ କରିବା ସମୟରେ ନବୀନ ପଟ୍ଟନାୟକ ସେ ଯେତିକି ଗୁଣ୍ଡା ଥିଲେ ଗୁଣ୍ଡାଙ୍କୁ ଲଗେଇକି ଆଜି ବିଜେପିର ଯେତିକି କର୍ମୀ ଅଛନ୍ତି ସମସ୍ତଙ୍କ ପ୍ରତି ମରଣାତ୍ମକ ଆକ୍ରମଣ ସେ କରିଛନ୍ତି।
निश्चित पक्षे देखते आज जन अच्छा जन नेत्री जन अच्छा सीधा साल प्रति आज कौन घटना घटीगला कहीं आपको आज राजस्त बस पड़ा आज तो पुलिस बाला सका उठाई आरू जापर आज आम पाने तो आम भारत स्वाधीन भारत तापर भी आम आम गणतंत्र शासन में चाहू आम जेहेतु आज गलु सेठ को किसी पिला किसी पार्टी थी से चाहू ना ये सब कार्ड मिलूँ यहाँ सब मिछ इलेक्शन पर कार्डर किसी लाभ ना तेणु आम मैंने जाते विरोध कलु आम जुवक पिला मारिकी से हस्पिटाल पकईदे हस्पिटाल किए कटक हस्पिटालाइज हो गला तो यहाँ कौन ये पुलिस मान रे मारपीट एटा कौन यही सरकार नवीन पट्टनायक आसते पुलिस भूल रही निहाती पुलिस भूल पुलिस रहा समय मारपीट जो पुलिस कौन चुड़ी पिंधिक बसला पुलिस कौन पार्टी मुख बधि रही नवीन जयंती नवीन सरकार मुख बधि रही बस पुलिस भी कौन मुख बधि रही बस आज जदि ये जिनस पुलिस चाहता अटकई पारि था कि अटकैला ना से अलरेडी राज्य सरकार इशारा ही चलती पूरा ये बिक्री होकर शासन चली आज ये आवाज उठेपर गुंडा मैंने मारिक दबेबे विजु जनता दल गुंडा मैंने मारिक दबेबे बसीचे आम जो पाला माड़ हो तार विजु जनता दल जो पिला अरेस्ट कर गिरफ हो आम दाबी ना आम आगामी समय राजरास्ता को उल्लवा और निया जलब ही जलब निश्चित पक्ष देखो सीधा साल प्रतिक्रिया उतला जमीक जो बीजेडी कर्मी मैंने आक्रमण करो मैंने अभियुक्त अच्छा किभली भाव में शीघ्र अभियुक्त को गिरफ्त हो समस्त प्रतिवाद नहीं आज एट धारण में बस सीधा साल चित्र देखुए आप पक्ष सम्मुखें मो पचर रही किभली भाव में बीजेपी कर्मी मैंने आसिक धारणा दूसरी बहुत समय हेला धारणा देली एवं जो कर्मी मैंने अच्छा कर्मी मैंने आगामी दिन में जो अभियुक्त मान गिरफ्त न कराए तेज आंदोलनात्मक पंथा अपणे कहते बारीपदर कैमेरा पर्सन हरकृष्ण पात्र रंजन कुमार दास अर्गस न्यूज़।